କିନ୍ତୁ ଏଇ ସମୟରେ ଲୋକ ଛଟପଟ ହେଉଛନ୍ତି, ମରିଯାଉଛନ୍ତି। ଚାରିଆଡ଼େ ବିଦ୍ୟୁତ କାଟ, ଚାରିଆଡ଼େ ପାଣିର ଅଭାବ, ଚାରିଆଡ଼େ ହାହାକାର, ଚାଷ କରିପାରୁନାହାନ୍ତି ଲୋକ। ଏଇ ସମୟରେ ସିନେମା ଦେଖିବ ଉଚିତ? ଏଇ ସମୟରେ ଆପଣ 2 ଘଣ୍ଟା 3 ଘଣ୍ଟା କଙ୍ଗନା ହିରୋଇନ କି ଧରିକି ସିନେମା ଦେଖିବେ, ଲଜ୍ଜା ଲାଗୁନି? କିଛି କହିହେବନି ତାଙ୍କ ଉପରେ। ଭଲ ଲୋକ, ଖଣ୍ଡାୟତ ଲୋକ, ମୁଁ ଭାବିଥିଲି ଷ୍ଟ୍ରଙ୍ଗ ଲୋକ, ପୋଲା ଲୋକ। ତ ଖାଲି ମେଡିକାଲ ନୁହଁ, ଗାଁ ଗହଳିରେ ଯୋଉ ଗରମ, ବିଦ୍ୟୁତ କାଟ, ସହରରେ ବିଦ୍ୟୁତ କାଟ, ଭୁବନେଶ୍ୱର ସହରରେ ବିଦ୍ୟୁତ କାଟ, ସବୁଠି ବିଦ୍ୟୁତ କାଟ, ଭୟଙ୍କର ପରିସ୍ଥିତି। ଏଇ ସମୟରେ କଙ୍ଗନାକୁ ଧରି ଫିଲ୍ମ ଦେଖିବା, ମୋହନ ମାଝୀ, ତମର କଣ ଉଚିତ? ତମକୁ ଗୋଟେ ସୁଯୋଗ ଦିଆହେଇଛି ୟା ବୋଲି ତମେ, ଲୋକ ଛଟପଟ ହଉଛନ୍ତି, ଚାଷୀ ବିଲରେ ଖଟି ପାରୁନାହାନ୍ତି, ଛାତ୍ରମାନେ ପଡ଼ିଯାଉଛନ୍ତି, ହାହାକାର ଚାରିଆଡ଼େ, ବିଦ୍ୟୁତ କାଟ ଚାରିଆଡ଼େ, ପିଇବା ପାଣି ନାହିଁ। ଏଇ ସମୟରେ ଆପଣ 2 ଘଣ୍ଟା 3 ଘଣ୍ଟା କଙ୍ଗନା ହିରୋଇନ କି ଧରିକି ସିନେମା ଦେଖିବେ, ଲଜ୍ଜା ଲାଗୁନି? ଆମେ ତ ବିଦ୍ୟୁତ ବାହାରକୁ ସପ୍ଲାଏ କରୁଛୁ, କିନ୍ତୁ ଆମର ଏଇଠି ଆରେ, ଜାନକୀ ପଟ୍ଟନାୟକ ସମୟରେ ଆମେ ୱେଷ୍ଟ ବେଙ୍ଗଲକୁ ତେଲ ବଳକା ବିଦ୍ୟୁତ ବିକିଛେ, ଆନ୍ଧ୍ରକୁ ବିକିଛେ, ବିହାରକୁ ବିକିଛେ। ଆମର ବଳକା, ଆମର ଅପାରଗ ଗଭର୍ଣ୍ଣମେଣ୍ଟ ଏଠି ଚାଲିଛି। ବିଦ୍ୟୁତ କାଟ ହଉଛି, କଣ୍ଟ୍ରୋଲ ନାହିଁ, ଷ୍ଟାଫ୍ ମାନେ ଠିକ ଭାବେ ଡ୍ୟୁଟି କରୁନାହାନ୍ତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେ ନିବେଦନ କରୁଛୁ, ମୋହନ ମାଝୀ ସେ ସିନେମା ଫିନେମା ଏଇନା 3 ଘଣ୍ଟା ବେକାର ସମୟ ନ ଦେଇ, ଯେତେବେଳେ କାମ ନଥିବ, ବିଶେଷ କିଛି, ଫ୍ରି ଥିବେ, ସିନେମା ଦେଖ। ସିନେମା କଳାକାରଙ୍କୁ ଉତ୍ସାହିତ କର, ସିନେମା ଇଣ୍ଡଷ୍ଟ୍ରିକି ଉତ୍ସାହିତ କର। କିନ୍ତୁ ଏଇ ସମୟରେ ଲୋକ ଛଟପଟ ହଉଛନ୍ତି, ମରିଯାଉଛନ୍ତି, ଚାରିଆଡ଼େ ବିଦ୍ୟୁତ କାଟ, ଚାରିଆଡ଼େ ପାଣିର ଅଭାବ, ଚାରିଆଡ଼େ ହାହାକାର, ଚାଷ କରିପାରୁନାହାନ୍ତି ଲୋକ। ଏଇ ସମୟରେ ସିନେମା ଦେଖିବ ଉଚିତ ନୁହଁ। ଭାଇ, ବିଦ୍ୟୁତ ପରିମାଣ କମ ଅଛି କି ଆମର? ନା, ଆମର ବଳକା ଅଛି। ଆମେ ତିନିଟା ଷ୍ଟେଟକୁ ବିକ୍ରି କରୁଛେ, ବିହାରକୁ ବିକୁଛେ, ୱେଷ୍ଟବେଙ୍ଗଲକୁ ବିକୁଛେ, ଆନ୍ଧ୍ରକୁ ବିକୁଛେ। ଆମର ବଳକା ଜାନକୀ ପଟ୍ଟନାୟକ ସମୟରୁ। ଭାଇ, ଦେବାଶିଷ ସାମନ୍ତରାୟ କାଲି ସିଏ ତ ଯାଇଥିଲେ, ତାଙ୍କ ଦଳରେ ଆଗରୁ ଥିଲେ, ମିଶିକିରି ଥିଲେ, ବିମ୍ବର କରି ଗାଢ଼ କରିକି ଭିତରେ ପଇଥିଲେ, ଏ ବିମ୍ବରଟା ଖୋଲିଦେଲେ। ତାପରେ ନମିନେସନ ଗତକାଲି କରିଛନ୍ତି। ସେଗୁଡ଼ାକର ନୀତିଫିତି କିଛି ଅଛି? ଏଥର ପୁଣି ତାଙ୍କ ବାପା ବଢ଼ିଆ ଲୋକ ଥିଲେ, ତାଙ୍କ ଜେଜେ ବଢ଼ିଆ ଲୋକ ଥିଲେ, ଜମିଦାର ଲୋକ, ଧନୀ ଲୋକ। ଏଇ ଲୋକଙ୍କର କିଛି ନିଜେ ସୁବିଧାବାଦୀ ଲୋକ। ଏ ଆଜି ସୁବିଧା, ଆଉ ଯଦି କୋଉ ଦଳ ଆସିବ ଶାସନକୁ କେତେବେଳେ, ସାଢ଼େ ବି ଯିବେ। କିଛି କହିହେବନି ତାଙ୍କ ଉପରେ। ଭଲ ଲୋକ, ଖଣ୍ଡାୟତ ଲୋକ, ମୁଁ ଭାବିଥିଲି ଷ୍ଟ୍ରଙ୍ଗ ଲୋକ, ପୋଲା ଲୋକ ଏକଦମ। ଏଥର ପୁଣି ବିଜେଡି ଆଉ କଂଗ୍ରେସ ଏକ ହେଇକି ପୁଣି ଇଏ କରି କଂଗ୍ରେସ ତାର ଆଗେଇ ଚାଲିଛି। କମିଂ ଯୋଉ ଇଲେକ୍ସନ ହବ, ପଞ୍ଚାୟତ ଭୋଟରେ ଦେଖେଇଦେବ କଂଗ୍ରେସ ଭକ୍ତ ଦାସ ନେତୃତ୍ୱରେ କେମିତି ଆମେ ଚାରିଆଡ଼େ ବୁଲିକି ସଂଗଠନ କରୁଛୁ। ବଢ଼ିଆ କରିବ କଂଗ୍ରେସ।